ମୋ ହଜବେଣ୍ଡଙ୍କର ନିରାମିଷ ଖାଦ୍ୟ ଏତେ ପସନ୍ଦ ଯେ ଆମ ଘରେ ପ୍ରାୟ ଟାଇମ୍ ଡାଲି ହୋଇଥାଏ। ମୁଁ ଭାବିଲି ଡାଲିକି ଆଜି କିଛି ନୂଆ ଉପରେ ବନେଇବି। ସେଥିପାଇଁ କ'ଣ କଲି ନା ହରଡ଼ ଡାଲିକି ଧୋଇ ଦେଇକି ସେଥିରେ କଟା ପିଆଜ, ଟମାଟୋ, କଞ୍ଚାଲଙ୍କା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇ ସାରିବା ପରେ ସେଥିରେ ପାଣି ଦେଇକି ଗୋଟେ ଚାମଚ ଘିଅ ଦେଇକି ଡାଲିକି ସିଝେଇ ଦେଇଥିଲି। ଡାଲି ସିଝି ସାରିବା ପରେ ସେଥିରେ କଟା ଧନିଆ ପତ୍ର ପକାଇ ଦେଇଥିଲି। କଟା ଧନିଆ ପତ୍ର ଦେଇ ସାରିବା ପରେ ଡାଲିକି ବଘାରିବା ପାଇଁ କଡ଼େଇ ବସାଇ ଦେଇଥିଲି। କଡ଼େଇ ଗରମ ହେଲା ପରେ ସେଥିରେ ଘିଅ ଆଉ ଜିରା, ଶୁଖିଲା ଲଙ୍କା, ଛେଚା ରସୁଣ ଦେଇକି ଭାଜି ଦେଇଥିଲି। ତାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ସେଥିରେ କସ୍ତୁରୀ ମେଥି, କାଶ୍ମୀରୀ ରେଡ୍ ଚିଲି ଦେଇକି ଡାଲିରେ ଦେଇ ଦେଇଥିଲି। ଡାଲିକି ଦେଇ ସାରିବା ପରେ ଡାଲିକି ଟିକେ ଫୁଟେଇ ଦେଇଥିଲି। ଡାଲି ଫୁଟି ସାରିବା ପରେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଇଥିଲି। ତାପରେ କ'ଣ ଡାଲି ସବୁକୁ ମୁଁ ପିଇ ଯାଇଥିଲି। ଆପଣମାନେ ଯଦି ଏଇ ରେସିପି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ନ ଜାଣିଛନ୍ତି ତାହେଲେ ଯାଇକି ଘରେ ବନେଇ ଖାଆନ୍ତୁ। କାହିଁକି ନା କାଲି ସୋମବାର ଅଛି, ସମସ୍ତଙ୍କ ଘରେ ଡାଲି ହିଁ ହବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍